75 रु अधिक विधानसभा भारतीय जनता पार्टी प्रत्याशी मध्य लीड रे अछंती ता भितर केत जण जीति भी सारिलेनी ता सूचई दोची जे मोदी जतेबेले जहा कहंती ता पछरे निश्चित भाव रे किछि अनुध्यान से करिछंती एवं यथार्थ भाव रे से देखिछंती जे ओडिसा रे एक विराट परिवर्तन हबाकु जाउछि एवं से परिवर्तन रो प्रमाण आज ओडिसावासी देइछंती जेतेबेले ओडिसा रे लोक मन बोलांती आमर इष्ट महाप्रभु जगन्नाथ जेतेबेले इच्छा करंती निश्चित भाव रे परिवर्तन हुए एवं से परिवर्तन घटिची एवं आगामी 10 तारिख रे भारतीय जनता पार्टी रो प्रथम मंत्रिमंडल 24 रु 29 निश्चित भाव रे एक सुवर्ण युग आणिबा आम राज्य पई ये विश्वास मध्य मोर अच्छे गोटे विश्वास थिला जेतले बारंबार केन्द्रीय नेता गस्त थिला बारंबार प्रतिश्रुति मध्ये दिया होतला आउ प्रथम थिला जगन्नाथ चारि द्वार खोलिबा आउ रत्नभंडार ऑडिट आपण मध्ये कहिथिले आउ जो भली आपले तमिल माने 5T माध्यम रे ओडिसा गोटे कब्जार 5T होची 5 thugs 5टी ठक जो 5T 5 thugs सेई दृष्टि मु कहिबी ତାଙ୍କ କବଳରୁ ରାଜ୍ୟକୁ ଓଡ଼ିଶାବାସୀ ମୁକ୍ତ କରିଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦରେ ଏବଂ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ମୁଁ ଆଗକୁ ଆହୁରି ବହୁତ କିଛି କାର୍ଯ୍ୟ କରିବାର ଅଛି ଏବଂ ସେହି ଦୃଷ୍ଟିରୁ ମୁଁ କହିବି ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବ ମନ୍ତ୍ରିମଣ୍ଡଳ ଶପଥ ନେବାର 6 ଘଣ୍ଟା ଭିତରେ 4ଟି ଯାକ ଦ୍ୱାର ଶ୍ରୀମନ୍ଦିରର ଖୋଲିବ ବିଶେଷ କରି ଯେଉଁମାନେ ଚିଟ୍ଫଣ୍ଡ ଚୋର ସେମାନଙ୍କୁ ମଧ୍ୟ ବନ୍ଧା ହେବ ଏବଂ ଟଙ୍କା ମଧ୍ୟ ଲୋକଙ୍କୁ ଫେରାଇବ ସାର୍ ଥିଲେ ଏକ୍ଜିଟ୍ ପୋଲ୍ ପାଖାପାଖି 15 ରୁ 18 ପାଖାପାଖି ଯାଇଥିଲା କିନ୍ତୁ ତାକୁ ବି କ୍ରସ୍ କରିଗଲା ଯେତେବେଳେ ଲୋକସଭା କଥା 19 ପାଖାପାଖି କ୍ରସ୍ କରିଗଲା କେତେ ଭାବିଥିଲେ ଆଶାବାଦ ଥିଲେ ସାର୍ ଆପଣ ବାସ୍ତବରେ ସତ କହିବାକୁ ଗଲେ ମୁଁ ଭାବୁଥିଲି 15 କି 16 ହେବ ଯଦି ଆମେ 15 ଛୁଇଁଯିବା ମଧ୍ୟ ଢେର ବୋଲି ମୁଁ ଭାବୁଥିଲି କିନ୍ତୁ ଓଡ଼ିଶାବାସୀ ମନ ପ୍ରାଣ ଦେଇକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି ମୋଦିଙ୍କର ମୋଦିଙ୍କୁ ଆଶୀର୍ବାଦ ଦେଇଛନ୍ତି ତାଙ୍କ ହାତ ମୁଠାକୁ ଟାଣ କରିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ପୂର୍ବୋଦୟ ଓଡ଼ିଶାରୁ ହିଁ ଆରମ୍ଭ ହେବ ଓଡ଼ିଆ ଅସ୍ମିତା କଥା ଯେଉଁଭଳି ଗୋଟେ ମୂଳ ମୁଦ୍ଦା ରହିଲା ଏଥର ଚଳିତ ନିର୍ବାଚନରେ ସେଟାକୁ ସାର୍ ଆପଣ ମଧ୍ୟ ସେଇ ଜିନିଷ ବି କହିଚାଲିଥିଲେ ମୁଁ ତ କହିବି ଗୋଟିଏ ସମୟ ଥିଲା ଯେତେବେଳେ କଳା ଘୋଡ଼ା ଧଳା ଘୋଡ଼ା ଚରି ପ୍ରଭୁ ଯାଇଥିଲେ କାଞ୍ଚି ଅଭିଯାନରେ ଓଡ଼ିଆର ସ୍ୱାଭିମାନ ଏବଂ ଅସ୍ମିତାକୁ ପୁନର୍ସ୍ଥାପିତ କରିବା ପାଇଁ ଏଥର ଅଗଣିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କଳା ଘୋଡ଼ା ଓ ଧଳା ଘୋଡ଼ା ଚଳିକି ମଧ୍ୟ ଅଗ୍ରସର ହେଲେ ଏବଂ ସଫଳ ମଧ୍ୟ ହେଲେ ଆମେ ଆମର ଅସ୍ମିତା ଫେରି ପାଇଛୁ କିଏ କାହାକୁ ବନ୍ଦୀ କରିକି ରଖିଛି ବର୍ତ୍ତମାନ ତାକୁ ମୁକୁଳାଇବାର ସମୟ ଆସିଯାଇଛି ଯେତେବେଳେ ସମୟ ଯେତେବେଳେ କହିଥିଲେ ଯେ ଯଦି ହାରିଯିବେ ସନ୍ନ୍ୟାସ ନେବେ ଆପଣ ଭାବୁଥିଲେ ଯେ ତାମିଲ ବାବୁ କେତେ ମୁଁ ତାର ଉତ୍ତରରେ ଦେଇଥିଲି ଆମେ ସନ୍ନ୍ୟାସ ହେବାକୁ ଦେବୁ ନାହିଁ ଝାରପଡ଼ା ଜେଲ୍ ଅଛି ଆମର ଚୌଦ୍ୱାର ଜେଲ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।